ଦେଖିବାକୁ ତ ବହୁତ ସୁନ୍ଦର କିନ୍ତୁ ଗନ୍ଧା। ଚଢ଼େଇ ସଙ୍ଗେ ବତକ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ଆଉ ତାଙ୍କର ବହୁତ ବଡ଼। ଦେଖିପାରୁଥିବେ ଏ ଚଢ଼େଇ ଲମ୍ବା, ଏଇ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଚଢ଼େଇ। ଏଇଟା ତା ତୁଆ ବଜିଲି, ପୁଣି ପାଟଟା ଗୋଟା ଦେବି, କଷ୍ଟ ବହୁତ। କ'ଣ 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 ହେଉଛି? ହଁ ସାଙ୍ଗମାନେ, ଆଉ ଚଢ଼େଇର ନାଁ ତ ମୁଁ କିଛି ଜାଣିନି, ମୋ ସାଙ୍ଗ ଅଛନ୍ତି, ସେ ବହୁତ ସାରା ଚଢ଼େଇ ରଖିଛନ୍ତି, ଆଉ କେତେ ପଇସା କ'ଣ ଖର୍ଚ୍ଚ କରୁଛି ସେଇଟା କହିବା କଥା ନାହିଁ, ୟୁଟ୍ୟୁବରେ ସେଇ ଜିନିଷ ଆଲାଉ ନାହିଁ, କେତେ କ'ଣ ଖର୍ଚ୍ଚ ହେଉଛି। ଆଉ ଚଢ଼େଇର ନାଁ ସବୁ ଇଏ କହିବେ, କେଉଁ କ'ଣ କ'ଣ ଚଢ଼େଇ ଅଛି? ବଜ୍ରି, କପେଲ, ଲବାଡ଼, ଆଉ ପାଇନାପଲ, କନିଅର, ଜାଭା, ଫିକ୍ସ ଫିକ୍ସ। ଆଉ ଚଢ଼େଇ ସବୁ କେଉଁଠୁ ଆଣିଥିଲ? ଚଢ଼େଇ ଫାର୍ଷ୍ଟ କଟକରୁ ଆଣିଥିଲି, ତାପରେ ଏବେ ମୁଁ କାଲକାଟାରୁ ଆଣିଥିଲି ଗତ ବର୍ଷ। ଲବାଡ଼ ବହୁତ କିଛି ଆଣିଥିଲି, ଲବାଡ଼ ଆଣିଥିଲେ, ଆଣିଥିଲି। ତାଙ୍କର ବି ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ମୋ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ ଅଛି, ଯାଆନ୍ତୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ଚଢ଼େଇ କେଉଁଠି କ'ଣ କେମିତି ଆସୁଛି, ଆଉ ବହୁତ ସାରା ବି ଭଲ ଭଲ ଚଢ଼େଇ ରଖୁଛନ୍ତି। ଆଉ ଦୁଇଟି ଦୁଃଖ ଲାଗୁଛି, ଦୁଇଟି ଚଢ଼େଇ ଉଡ଼ି ଯାଇଛନ୍ତି, ଗୋଟେ ଚଢ଼େଇ ଧରିକି ପାଇଲୁ, ଆଉ ଗୋଟେ ଚଢ଼େଇ ଆସୁନାହାନ୍ତି, ଆଉ ମନ ଦୁଃଖ। ତଥାପି ତାଙ୍କ ଚ୍ୟାନେଲ ଅଛି ଲିଙ୍କ, ଯାଆନ୍ତୁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଉ କିଛି ନୂଆ ଚଢ଼େଇ ଦେଖିବା। ଦେଖିପାରୁଥିବେ ଏ ଚଢ଼େଇ ଲମ୍ବା, ଦେଖିପାରୁଥିବେ, ଦେଖନ୍ତୁ ପାଖକୁ ପୁରା ଆସି ଭିତରେ ଆସିଛି, ପୁରା ଉଡ଼ୁଛନ୍ତି ଜିନିଷପତ୍ର ଭାବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବେ ମୋ ସାଙ୍ଗ ଚ୍ୟାନେଲ, ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ଚଢ଼େଇର ବିଷୟରେ ସେ ବେଶୀ କହିପାରିବେ, ଆଉ ଚଢ଼େଇର ନାଁ ବି ମୁଁ ଠିକ୍ସେ ଜାଣି ସେ ସବୁ କହିବେ। ତାଙ୍କ ଚ୍ୟାନେଲ ଦେଖିବା ପାଇଁ ମୋ ଚ୍ୟାନେଲ ତଳେ ଲିଙ୍କ ଅଛି, ଆଉଥରେ କହୁଛି ସମସ୍ତେ ଯାଆନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିକି ନହେଲେ ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ, ଆଉ ଚଢ଼େଇର ନାଁ ହିଁ ନିଶ୍ଚୟ ଜାଣନ୍ତୁ। ଦେଖନ୍ତୁ ତାଙ୍କର ସବୁ ଖାଦ୍ୟ, ଏଇଟା କ'ଣ? ମକା, ଚିନା, କୁସୁମ, ମକା ଫକା, ତାଙ୍କ ଯାହା ଦେବା ଦେଖନ୍ତୁ, ପୁରା ଦେଖନ୍ତୁ ସିଷ୍ଟମ କେମିତି ହେଇଛି। ଚଢ଼େଇ ରହିବା ପାଇଁ ସବୁ ଜାଙ୍କ ଭିତରେ ମାଠିଆ ଭିତରେ ଅଛି, ମାଠିଆ ଭିତରେ ଚଢ଼େଇ ହିଁ ଦେଖନ୍ତୁ, ଅଣ୍ଡା ଦେଉଛନ୍ତି, ଛୁଆ ଦେଉଛନ୍ତି, ଲାଇଟ୍ କରିଦେଇଛନ୍ତି। ଆଉ ଦେଖନ୍ତୁ ପୁରା ରୁମ୍ଟା ବି କରା ହେଇଛି ଚଢ଼େଇ ପାଇଁ, ବହୁତ ବଢ଼ିଆ। ଦେଖନ୍ତୁ ଆଉ ଚଢ଼େଇ ଭିତରେ ଅଣ୍ଡା ହିଁ ଦେଉଛନ୍ତି ଚଢ଼େଇ ସବୁ, ଲାଗୁ ଆଗରେ ଅଣ୍ଡା ହିଁ ନାହିଁ, ଏକରେ ଅଣ୍ଡା ନାହିଁ, ଏଇଠି ଦେଖ ଅଣ୍ଡା ଅଛି, ଅଣ୍ଡା ଦେଇଛନ୍ତି ସବୁ, ଆଉ ଭିତରେ ବି ଦେଖାହେଉଛି ବହୁତ ଦୂର। ଖାଇଲା ଦେଖନ୍ତୁ ଆଜି ଖାଇଲା ବି ଚଢ଼େଇର ଏରିଆ ଭିତରେ ପହଞ୍ଚି, ଉପରେ ସେ ଚଢ଼େଇର ମାଳ ମାଳ, ଆଉ ଦେଖିପାରୁଥିବେ ଚଢ଼େଇ ନାଁ ହେଉଛି ଜାଭା, ଠିକ୍ ନା ଭୁଲ? ଜାଭା ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ କିନ୍ତୁ ଜାଭା, ତାଙ୍କର ପଞ୍ଜୁରି ଭିତରେ ଅଛନ୍ତି, ଭିତରେ ତ ଆଉ ଏତେ ଆମେ ବି ଚଢ଼େଇ ନୁହେଁ ନା, ଭିତରେ ବସିକି ବୁଲେଇ ଭିଡ଼ିଓ କରିଦେବି, ବାସ୍ କିନ୍ତୁ ବାହାରେ କ୍ୟାମେରା ଦେଖୁଛି। ଦେଖନ୍ତୁ ଇଏ ଜାଭା, ଦେଖିପାରୁଥିବେ ଜାଭା ପରେ ଆଉ କ'ଣ ଅଛନ୍ତି? କପେଲ କେଉଁଠି ଅଛି? ତନେ, ଦେଖନ୍ତୁ ଆମେ ତନୁକୁ ଯାଉଛୁ, ଆମେ ତନୁ ତନୁ ଗଲା ପରେ ଆମେ କପେଲ ଦେଖିବା, ଏଇଟା ଏଇଟା ଏତେ ଡେଞ୍ଜରସ୍ ଚଢ଼େଇ ଏଇ କପେଲ, ଦେଖନ୍ତୁ ଇଏ କପେଲ ପୁରା, ଦେଖନ୍ତୁ ଚଢ଼େଇର ନାଁ କପେଲ, ଆଉ ଦେଖିବାକୁ ତ ବହୁତ ସୁନ୍ଦର କିନ୍ତୁ ଗଞ୍ଜା ଭଳିଆ ମୁକୁଟ ଟିକେ ଟିକେ ଅଛି। ଆଉ ଦେଖନ୍ତୁ ଛୁଆଟେ ମାଠିଆ ଭିତରେ ଅଛି, ଏ ମାଠିଆ ଭିତରେ ଗୋଟେ ଛୁଆଟେ ଅଛି, ବାସ୍ ତାକୁ ଯିବା ଦେଖିବା, ହଁ ଷ୍ଟପ୍ ତ ମାରିବି, କିନ୍ତୁ ଇଏ କପେଲ ଦେଖନ୍ତୁ ବହୁତ ସୁନ୍ଦର ଚଢ଼େଇଟା ବି, ବହୁତ ବଢ଼ିଆ ଲାଗୁଛି ଚଢ଼େଇଟା, ତାର ମୁକୁଟ ଗୁରା ତ ପୁରା ଠିଆ ଠିଆ ହେଇଛି, ଆଉ ଅନେଇଛନ୍ତି କାଳେ ଖୁମ୍ପି ଦେବେ, କ'ଣ ଡର ଲାଗୁଛି ପଚାରିବା। ହାଏ ଚଢ଼େଇ ଭାଇ, କିଛି କହୁନାହାନ୍ତି ରେ ବଣ୍ଟି, କିଛି କହୁନି କ'ଣ ଚଢ଼େଇ, ହଁ କହିଲା ନା, କହିଲା ମୁଁ ଅଛି, ଆଉ ଇଏ ନା କପେଲ ତ ଠିକ୍ ଅଛି, ତାପରେ ଦେଖନ୍ତୁ ଆଉ କିଛି ଚଢ଼େଇ ନୁହଁ ଦେଖିବା, ଚାଲନ୍ତୁ ଦେଖନ୍ତୁ ତାର ମୋ ସାଙ୍ଗ, ସେ ଚଢ଼େଇ ତ ସବୁ ହିଁ ରଖିଛି, ସେ ଚଢ଼େଇର ସବୁ କିଛି ନାଁରେ ଜାଣିଛି, ଏଇଟା ଉଷୁମ ବସିଥିଲା ଅଣ୍ଡା ଧରିଛି ସେ କହିବାର କଥା, ଆଉ ଇଏ ଦେଖିପାରୁଥିବେ ଆଗର ଚଢ଼େଇ ଅଛି କମ୍ପାନୀ, ଆଉ ଇଏ ଦୁଇଟା ଚଢ଼େଇ ନା କ'ଣ? ବଜ୍ରି, ବଜ୍ରି ପୁଣି ପାଟଟା ଅଣ୍ଡା ଦେଇ ଉଷୁମ, ଦେଖନ୍ତୁ ବହୁତ ସୁନ୍ଦର ଦେଖ, ଗୋଟେ ଛୋଟ ଛୁଆ, ଛୋଟ ଛୁଆ ଗୋଟେ ଅଛି, ଆଉ ପାଞ୍ଚଟା ଅଣ୍ଡା ଦେଇଛନ୍ତି, ଆଉ ଦେଖିପାରୁଥିବେ ଆଉ କଷ୍ଟ ବହୁତ। କ'ଣ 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 ହେଉଛି? ଛୁଆଟା ଛୁଆଟା ଆଉ ଅଣ୍ଡା ଅଛି, ଚାଲନ୍ତୁ ଏଇଟା ଏଇଟା ନା କ'ଣ? ବଜ୍ରି, ଦାନ୍ତ ହାରି
ଆମେ ପୁରା ପଞ୍ଜୁରି ଭିତରେ ଅଛୁ। ଆମର ଇଏ ହେଉଛି ଭଲ ପ୍ଲେୟର ପାଇନାପଲ ଟେମ୍। ଇଏ ହେଉଛି ପାଇନାପଲ ଟେମ୍ ନା କ'ଣ? ଇଏ ହେଉଛି ପାଇନାପଲ। ଦେଖନ୍ତୁ କ'ଣ କହୁଛି, କ'ଣ କହୁଛ, କ'ଣ କହୁଛୁ ରେ, ଶୁଭୁନି ଇଏ କଥା ବି କହୁଛି। କ'ଣ ଇଏ ଦେଖ, ଖାଦ୍ୟ ଦିଆହେଉଛି, ପଳେଇ ଆସି ଖାଇଦେଉଛି। ଇଏ ପାଇନାପଲ ଟେନ୍ ନାଇଁ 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 ଦେଖ କଥା ମାନୁଛି, ପୁରା କଥା ହିଁ ଶୁଣୁଛି। ଖାଇସାରିଲାଟା ଖାଇବ, ଦେଖନ୍ତୁ ସେ ଖାଇସାରିଲା ପରେ ଖାଇବ। ଟମାଟୋ ସଲା ହେଇଛୁ ପୁରା, ସେ ଆସି ହାତରୁ ହିଁ ଖୁମ୍ପିକି ଖାଉଛି। ତା ଭୋକ ଲାଗୁଛି ଜୋରସେ, ସେ ଖାଉଛି। ଦେଖନ୍ତୁ ଇନ୍ସୁରାନ୍ସ ଚଢ଼େଇର ନାହିଁ। ଇଏ ହେଉଛନ୍ତି ଆମର ଭଲ କ୍ରିକେଟ୍ ପ୍ଲେୟାର୍ସ, ତାଙ୍କ ନାଁ ବଣ୍ଟି। ତାଙ୍କ ସାଙ୍ଗେ ଟାର୍ଗେଟ୍ କଲେ ସେ ତାଙ୍କ ତୁମକୁ ଟାର୍ଗେଟ୍ କଲେ ତଣ୍ଟି ନହେଲେ ଘଣ୍ଟି। ଆମର ଫାଇନାଲ୍ ପଞ୍ଜୁରୀ ଭିତରେ ଅଛୁ, ଆମ ବଡ଼ ପଞ୍ଜୁରୀ ଭିତରେ ଯିବା। ହଁ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ କ'ଣ ଥିଲା କ'ଣ କେ, ସେ ଜାଣିନେ, ସେ ଜାଣିଲା ପରେ କହିବେ। ଏଇଟା ପିଞ୍ଚ ଦେଖନ୍ତୁ, ଇଏ ପିଞ୍ଚ ନା ଫିଞ୍ଚ, ମୁଁ ପିଞ୍ଚ କହିଥିଲି। ଇଏ ଫିଞ୍ଚ ଚଢ଼େଇ ଦେଖନ୍ତୁ, ବହୁତ ବି ବଢ଼ିଆ ବଢ଼ିଆ ଚଢ଼େଇ। ନାଁ ଯେମିତିଆ ଚଢ଼େଇ ଗୁଡ଼ା ସେମିତିଆ, ମୁଁ ଭାବିଲି ଏଇଟା ଘରଚଟିଆ। ଡେଣା ଖୋଲୁଛି, ସେ ଛୋଟ ସବୁ ଏ ଯେଉଁଗୁଡ଼ା ଡେଣା ଖୋଲୁଛନ୍ତି, ସେ ଛୋଟ ଚଢ଼େଇ ଆଉ ବଡ଼ ଚଢ଼େଇ ତ ଭିତରେ ଅଛନ୍ତି। ଆଉ ଦେଖିବା ଚାଲ, ତୁ ଆଉ ଗୋଟେ ଭଲ ଅଛି ଚଢ଼େଇର ଫାର୍ମ ସେଠି ଯିବା ଟିକେ। ଫ୍ରେଣ୍ଡସ୍ ଦେଖନ୍ତୁ ଯେଉଁ କହୁଥିଲି ଚଢ଼େଇର ଫାର୍ମ, ଦେଖନ୍ତୁ ଏଠି ଚଢ଼େଇ ଫାର୍ମ। ଆଉ ଦୁଃଖ ଲାଗୁଛି, ଦୁଇଟି ଚଢ଼େଇ ଉଡ଼ି ଯାଇଛନ୍ତି, ଦେଖେଇବି। ଆଉ ଦେଖନ୍ତୁ ଏଇ ବାଟା ହିଁ ଚଢ଼େଇ ମାନେ ଯେଉଁ ରହୁଛନ୍ତି ତାଙ୍କ ଜାଗା ଚାଲୁଛନ୍ତି, ତୁମକୁ ବୁଲେଇ ଦେଖେଇଦେଉଛି। ଦେଖିପାରିଥିବେ ଏଇଠି ଗୋଟେ ଚଢ଼େଇ ଅଛନ୍ତି, ଆଉ ଗୋଟେ ଚଢ଼େଇ ଦେଖ, ଏଇଠି ଗୋଟେ ଚଢ଼େଇ ଦେଖ ଗୋଟେ ବସିଛି, ଦେଖେଇଦେଉଛି ଚାଲ ଉଡ଼ିଯାଇଛି। ଆଉ ଦେଖନ୍ତୁ ଏଇଠି ସବୁ ଚଢ଼େଇମାନଙ୍କ ଫାର୍ମ, ଚଢ଼େଇମାନେ ଏଇଠି ବହୁତ ସାରା ଚଢ଼େଇ ଭିତରେ ଅଛନ୍ତି, ତା ଭିତରେ ଭିଡ଼ିଓ ତୁମକୁ ବୁଲିକି ଦେଖେଇଦେଇଛି। ଚାଲ ଚାଲନ୍ତୁ ଦେଖିବା ଉଡ଼ିଯାଇଥିବା ଚଢ଼େଇକି। ଏଇ ଉଡ଼ି ଯାଇଥିଲେ ଗୋଟେ ଧରା ପଡ଼ୁଛି, ଆଉ ଗୋଟେ ଏଇଠି କେଉଁଠି ବସିଛନ୍ତି ମୋତେ କହୁଛନ୍ତି, ବାସ୍ ମୁଁ ତ ଦେଖା ଜଣାପଡ଼ୁନି। ହଁ ହଁ ଏଇଟା ଦେଖନ୍ତୁ, ଦେଖନ୍ତୁ ଚଢ଼େଇ ଏଇଠି ଦେଖନ୍ତୁ, ଏଇ ଚଢ଼େଇ ଦେଖ ଉଡ଼ି ଯାଇଛି, କିନ୍ତୁ ଆସି ଏଇଠି ଅଛି ବସିଛି। ବହୁତ ବୁଲିଲାଣି, ମିନିମମ୍ 8-10 ଘଣ୍ଟା ହେଲା ପାଖରେ ବୁଲାବୁଲି କରିସାରିଲା ପରେ ବି ଆସି କଦଳୀ ଗଛରେ ବଇଛି, ଛୋଟିଆ ଚଢ଼େଇଟା। ଚଢ଼େଇ ସଙ୍ଗେ ବତକ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ଆଉ ତାଙ୍କର ବହୁତ ବଡ଼ ଫାର୍ମ ଅଛି। ଫାର୍ମରେ କାଜୁ ଗଛ, ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, ଲେମ୍ବୁ ଗଛ, ଡାଳିମ୍ବ ଗଛ, ଆଉ ବାଇଗଣ ଗଛ, କଲରା, ପିସ୍ତାବାଦାମ, ଆଉ ଲିଚୁ, ସେପ୍ଟା, ଆଉ ହାଇବ୍ରିଡ୍ ଫୁଲ ଗଛ, ଆଉ ଅଲ୍ ଟୋଟାଲ୍ ଫୁଲ ସେ ଭିତରେ ଯିବା ବୁଲିବା। ତା ଦେଖନ୍ତୁ ଇଏ ହେଉଛି ବତକ, କକ କକ, କୁକୁଡ଼ା କୁଆଡ଼େ ଗଲେ, କୁକୁଡ଼ା ଗଛ, ଆମ୍ବ ଗଛ, କୁକୁଡ଼ା ଗଛ, ଆଉ ବି ବହୁତ ଭଲ ଲାଗୁଛି। ଦେଶୀ କୁକୁର ଅଛି ଏଠି 5-6ଟା ଖଣ୍ଡେ ଲିଚି, ଆସ ଦେଖନ୍ତୁ ଫୁଲ ଗଛ ବୁଲିଯିବା 4 ମିନିଟ୍ର ଭିଡ଼ିଓ। ଆଉ ଦରକାର ଗୋଳି ହେଇଯାଇଛି ନା ହେଇନି, ହେଇନି ହବ ଆଗକୁ ଆଉ। ଏଇଟା ଲିଚି ଗଛଟା ଦେଖନ୍ତୁ, କୁଡ଼ା ଫୁଡ଼ା ରଖିଛନ୍ତି, ଆଉ ସପୁରୀ ଗଛ, ଆଉ ପିଜୁଳି କାହିଁ ହେଇଛି ଦେଖନ୍ତୁ, ଗୋଟେ ଦୁଃଖର କାହାଣୀ। ଛୋଟ ଗଛରେ ପିଜୁଳି କମନ ହେଇଛି, ଆମେ ଦେଖିବା ଚାଲ, ଆମେ କମନ ଦେଖିବା ଚାଲ। ଦୁଃଖର ବିଷୟ ମୋର କାଟିଦେବି, ଚାଲିଥାଉ। ଏଇଟା ହେଉଛି ଛୋଟ ଘର, ଆଧେ କେବଳ କୁକୁଡ଼ା ମାନେ ରହିବେ, କୁକୁଡ଼ା ବତକ ରହିବା ପାଇଁ ଘରଟା। ଆଉ କେଉଁଟା ଏଇଟା କ'ଣଟା ଜାମୁ ରୋଳ କ'ଣ କହୁଛନ୍ତି ଗଛ, ଯେହେତୁ ତାଙ୍କ ଲାଭ ଆଡ଼କୁ ଆସେ ଆଜି ଆମେ ସବୁକିଛି ଗଛ ପତ୍ର ବୁଲିବା। ଫଳ ହେଇଛି, ଏବେ ବଡ଼ ହବ ପୁଣି ଆସିଛି, ଏଇଟା ବଡ଼ ହବ, ଫଳ ହେଇଛି ଦେଖ। ହଁ ଏଇଟା କ'ଣ ଜାମୁ, ଜାମୁ ରୋଳ, ଜାମୁ ରୋଳ ହ୍ୱାଇଟ, ଆଉ ଏଇଟା ୱଣ୍ଡରଫୁଲ କି ଗଛ ଫଳ, ସେପଟା ସେପ୍ଟା, ସେପ୍ଟା ଦେଖନ୍ତୁ ହେଇଛି ଗଛରେ, ପ୍ରଚୁର ସେପ୍ଟା ହେଇଛି। ଆଉ ଆଉ କ'ଣ ପିଜୁଳି ତ ସମସ୍ତ ବାରି ବାରି ହେଉଛି ପିଜୁଳି। ହେଉଛନ୍ତି ତାଙ୍କ ଦେଖ ଫାର୍ମ ହାଉସ୍, ଏଇଟା ଫାର୍ମ ହାଉସ୍ ଟୋଟାଲ ବହୁତ ପ୍ରକାର। ଛୋଟ ବଗିଚା ହେଲେ କ'ଣ ସବୁ ମାନେ ଯେତେ ପ୍ରକାର ଗଛ ସବୁଥିରେ ଆଧିରେ ଅଛି, ଆଭେଲେବୁଲ ଅଛି, ସବୁ ଗଛରୁ ଅଛି, ସେପେଟା ଚେପେଟା ଆଉ କ'ଣ ଅଛି। ଆଉ ଦେଖିଲେ ଆଉ କାଜୁ ଗଛ ଦେଖନ୍ତୁ, କାଜୁ ପତ୍ର ମଧ୍ୟ ତୋଳିବାକୁ ସୁବିଧା ହେଇଯିବ, କାଜୁ ଗଛ ଅଛି, ହାଇବ୍ରିଡ଼ କାଜୁ ଗଛ, କାଜୁ ଫଳ ହେଲାନି, ଫାଇନାଲ ପଣସ, ଆଉ ଏଇଟା ଜାମୁ, ଏଇଟା କାଜୁ। ଦେଖନ୍ତୁ ଛୋଟ ବଗିଚା,
କିନ୍ତୁ ବହୁତ ସବୁ ଭେରାଇଟିର ଗଛ ଅଛି। ଆଉ ଜୀବଜନ୍ତୁ ଉପରେ ଦେଖିଲେ ସବୁ ପ୍ରକାର ଅଛନ୍ତି। ଚଢ଼େଇ ତ ଅତି ସୁନ୍ଦର ସୁନ୍ଦର, ଆଉ ଦେଖିପାରୁଥିବେ ବହୁତ ମେହନତ, ଏଇଟା ସବୁ ମେହନତ ହେଉଛି, କାରଣ ବିନା ମେହନତରେ ଏଇ ଗଛ ବି ଉଠିବନି। ମଠିଆ ଟିକେ ଆଗରୁ ପଳେଇ ଆସ, ଆମେ ପଳେଇଲୁ ନେକୁରକୁ ବଉଳ। ତୁ କହ ଏଇଟା ଦେଖିକି ଗଛ କ'ଣ କହିବ ଫାଷ୍ଟ? ହଁ କହ। ଇଏ ସୁବର୍ଣ୍ଣରେଖା ଆମ୍ବ ବଉଳ ଆସିଲାଣି, ଫାଷ୍ଟ ବଉଳ ଆସିଛି ଏବେ ଆମ୍ବ। ବହୁତ ଟେଷ୍ଟ ଇଏ, ବହୁତ ମିଠା, ଆଉ ଗୋଲ୍ଡେନ୍ କଲର୍ ଆସିବ ପୁରା କଞ୍ଚା ବେଳକୁ ଗୋଲ୍ଡେନ୍। ପତ୍ର ଆର ସରୁ ଏପଟେ ବି ବଉଳ ଆସିବ, ଦୁଇ ସାଇଡ଼ ଯାହା ବଉଳ ଏ ବଉଳ ଆସିଲାଣି, ପ୍ରଥମ ବଉଳ ଆସିଛି ଏ ଗଛରେ ଦେଖିପାରୁଥିଲେ। ବହୁତ ସାରା ବଢ଼ିଆ ଲାଗୁଛି ତାଙ୍କ ଫାର୍ମ ହାଉସ୍ରେ। ମୁଁ ତା ଦୁପଟ ଗଛ ନେଇକି ଏଇଠି ନେଇଯିବି, ଦେଖିପାରୁଥିବେ ଗୋଟେ ସୁନ୍ଦର ଗଛ, ଅତି ସୁନ୍ଦର ଗଛ, ଡାଲଚିନି ଗଛ, ସପୁରୀ ଡାଲଚିନି ସବୁ ଭେରାଇଟି ଗଛ ଅଛି। ଡାଲଚିନି ହବ ନା? ଡାଲଚିନି କ'ଣ ହୁଏ? ଡାଲଚିନି ଛେଳିଟା ରୁହେ ନା? ଆଉ ଏଇଟା ଏଇ ଛେଳିଟା ଦେଖ, ଦେଖନ୍ତୁ ଏଇଟା ଛେଳି, କିନ୍ତୁ ଏଇଟା ୱାଣ୍ଡ ପୁରା ଟେଷ୍ଟ ନା? ଦେଖନ୍ତୁ ସମସ୍ତେ ଆସି ଖାଉଛନ୍ତି ଡାଲଚିନି। ଦେଖିପାରୁଥିବେ କରମଗା ବି ହେଇଛି ଗଛରେ, ଦେଖିପାରୁଛ କେହି ନାହାନ୍ତି ଆମର କମଳା ନୁଚି କରମା ନୁଚି ସେଇଟା ହେଲା, କାହା କହିବନି କେଉଁଠି ହେଇଥିବ ଗୋଟେ ଦେଖିଛି। ଏଇଟା ହଉଛି ଆତ, ନୂଆ ଟାଇପ୍ର କ'ଣ ଗୋଟେ କଥା କହୁଛି, କହିପାରିବି ପାଟିରେ ପଶୁନି। ହଁ ଦେଖନ୍ତୁ ଗଛର ଲେବୁଲ ଦେଖନ୍ତୁ, ଚାଖେଣ୍ଡେ ଫଳ ଦେଖନ୍ତୁ, ଛୋଟ ଗଛରେ ବଡ଼ ଫଳ, ଯେଉଁଟା ଆଗରୁ ଭାଇରାଲ ଥିଲା। ଅଙ୍ଗୁର ଗଛ ଲଗେଇଦେଇଛି, ଚାଲନ୍ତୁ ଦେଖିବା ଅଙ୍ଗୁର ଗଛ ଯାହାର କିଲୋ ଏଇନା 140 ଟଙ୍କା ଅଛି। ସେ ଦେଖ ଅଙ୍ଗୁର ଗଛ ଖୋଜୁଛି, ପାଉନାହିଁ କୋଉଟା, ଦେଖନ୍ତୁ ଏତେ ମଞ୍ଜି ପକେଇଥିଲୁ ନା ଗଛ ଆଣିଥିଲୁ? ଦେଖନ୍ତୁ ଫାଇନାଲ ଏତିକି ଗଛ ହବ ନ ହବ ଲଗା ହେଇଛି ତ ଦେଖିପାରୁଥିବେ। ଆଉ ସବୁ ଦିନର ଦେଶୀ କଞ୍ଚା ଲଙ୍କା ହାଇ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ସାଇଲ୍ସ ବାର୍ଡ ମାନେ ତାଙ୍କର ଫାର୍ମ ହାଉସ୍, ଆଉ ଯେତେ ପ୍ରକାର ଚଢ଼େଇ ଥିଲେ ସବୁ ଦେଖିଲେ। ଇଏ ତାଙ୍କ ପୁଅ, ଆଗରୁ ବି ଗୋଟେ ଚ୍ୟାନେଲ୍ ଅଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତାଙ୍କ ଚ୍ୟାନେଲ୍ ଯାଆନ୍ତୁ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ଆଉ ଚଢ଼େଇର ନାଁ ମୁଁ କିଛି ଜାଣିନି, ସେ ସବୁ କିଛି ଜାଣିଛନ୍ତି। ଆଉ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛୁ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ କହିବାକୁ ପଡ଼ିବନି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଆପଣଙ୍କ ଭଲ ପାଇବା ପାଇଁ ଗୋଡ଼ରୁ କଣ୍ଟା ବି ରକ୍ତ ବାହାରିଲାଣି, କାରଣ ବହୁତ ସାରା ବୁଲି ବୁଲି ବି ଦେହ ହାତ ଖଣ୍ଡିଆ ହୋଇଛି, ଆଉ ରକ୍ତ ତ ହିଁ ବାହାରିଛି, କ'ଣ କହିବା। ଆଉ ଚାଲନ୍ତୁ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛୁ, ହାଇ ହ୍ୟାଲୋ ନମସ୍କାର ବାଏ। ଆଉ ଏଥରକ ପ୍ରତି ସପ୍ତାହକୁ 3 ଭିଡ଼ିଓ ଆସିବ, ଭିଡ଼ିଓର ଟାଇମ୍ ହେଉଛି ମଙ୍ଗଳବାର ଭିଡ଼ିଓ ଆସିବ, ଶୁକ୍ରବାର ଆଉ ଶନିବାର, ସପ୍ତାହକୁ 3 ଭିଡ଼ିଓ ଅପଲୋଡ଼ ହେବ, ଆଉ ଟାଇମ୍ ହେଉଛି ସେଇ 5:30। ତାହେଲେ ଆଜି ପାଇଁ ରହୁଛୁ, ନମସ୍କାର ବାଏ।